ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସାଗରିକା welcome କରୁଛି ମୋର ଆଉ ଗୋଟିଏ ଛୋଟିଆ ବ୍ଲଗ୍ଟିଏକୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ହେଉଛି ଅନାବନା ଶାଗ ଭଜା ସହିତ ପଖାଳ ଭାତ। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଅନାବନା ଶାଗ କ'ଣ? ଅନାବନା ଶାଗ ହେଉଛି ବିଭିନ୍ନ ପ୍ରକାରର ଶାଗକୁ ଏକାଠି ମିଶାଇକି, ତାକୁ ଧୋଇ ଧାଇକି ପରିଷ୍କାର ଭାବରେ କାଟିକି, ତାକୁ ପିଆଜ ତେଲ ଦେଇକି ଭଲ ଭାବରେ ଭାଜିଦେଲେ, ସେଇ ଯେଉଁ ଶାଗଟା ଆପଣମାନେ ଭାଜିକି ଖାଇବେ, ସତରେ ସାଙ୍ଗମାନେ, ବିଶ୍ୱାସ କରିବେନି ଆପଣମାନେ, ଏତେ ଟେଷ୍ଟି ଲାଗିବ। ଆପଣମାନେ ଥରେ ନିହାତି ଭାବରେ ବନେଇକି ଖାଆନ୍ତୁ, ତାପରେ ମୋତେ ଆସିକି କମେଣ୍ଟରେ ଜଣେଇବେ ଯେ କେମିତି ଲାଗିଲା। ଯଦି ବି ଆପଣଙ୍କ ଆଡ଼େ ମିଳୁନଥିବ, ତ ଆପଣମାନେ ବାହାରୁ କିଣିକି ବି ଆଣିପାରିବେ। ତାପରେ ଆମର ଶାଗ ହେଇଗଲା ରେଡ଼ି। ମୋ ବୋଉ ପଖାଳ ବାଢ଼ି ଦେଲା। ବାଢ଼ି ସାରିଲା ପରେ ଆମର ପୋଡ଼ାପୋଡ଼ି ହେଇଥିଲା। ଦେଖ, ସତରେ ସାଙ୍ଗମାନେ, ଥରେ ଆପଣମାନେ ଏଇ ପୋଡ଼ାପୋଡ଼ି ଦଳା ପାଗ ମୋ ବୋଉ ହାତରୁ ଯଦି ଖାଇବେ, ଆପଣମାନେ ସାରା ଜୀବନ ଏଇ ପାଗକୁ ଭୁଲି ପାରିବେନି। ଆଉ ଏତେ ଟେଷ୍ଟି, ଏତେ ଟେଷ୍ଟି ଲାଗେ ଯେ ମୁଁ ତ ସବୁବେଳେ ଏମିତି ଖାଉଛି। ତ ଆପଣମାନେ ବି ଏମିତି ପୋଡ଼ାପୋଡ଼ି ପାଗ କରିକି ଖାଆନ୍ତୁ। ତ ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍ କରିବେ, ଗୋଟେ କମେଣ୍ଟ କରିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।